ସମ ଯାଜପୁର ଆପୋଚ ରୋଡ୍ ଯାତାୟତ ପାଇଁ ଲୋକେ ହନ୍ତସନ୍ତ, ବ୍ୟାପକ ପିସି କାରବାର ଅଭିଯୋଗ। ଉପଜିଲ୍ଲାପାଳ କହିଲେ ସ୍ଥାୟୀ ରାସ୍ତା ପାଇଁ ଖୁବ୍ ଶୀଘ୍ର ବସିବ ବୈଠକ। ନିଶା ହେଲା କାଳ, ସ୍ତ୍ରୀର ଠେଙ୍ଗା ମାଡ଼ରେ ଝିଅ ମୃତ, ପୁଅ ଗୁରୁତର, ଉତ୍ତ୍ୟକ୍ତ ସ୍ୱାମୀର ପ୍ରହାରରେ ସ୍ତ୍ରୀ ମୃତ। ମାଲକାନଗିରି ଗଡ଼ିପୁଟରେ ଅଭାବନୀୟ ଘଟଣା। ସମ୍ବଲପୁର ସଦର ଡାକ୍ତରଖାନାରୁ ଶିଶୁପୁତ୍ର ଚୋରି ଘଟଣାରେ ତନାଘନା, ଏସ୍ପି କହିଲେ ପରିଚୟ ପାଇଁ କରାଯିବ ଡିଏନ୍ଏ ଟେଷ୍ଟ। ବରଗଡ଼ର ଦମ୍ପତିଙ୍କୁ ପଚରାଉଚରା। ବଣବୁଦା ପାଲଟିଛି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଶୌଚାଳୟ ବାହାରେ ଶୌଚ ପାଇଁ ବାଧ୍ୟ ରୋଗୀ ଓ ସମ୍ପର୍କୀୟ, ଶୌଚାଳୟ ଅଚଳ ହେବା ନେଇ ଅଧିକାରୀ ରୋଗୀଙ୍କ ଆରୋପ ପ୍ରତ୍ୟାରୋପ। ବରଗଡ଼ ଭଟଲି ବ୍ଲକ ସୁକୁଡ଼ା ପଞ୍ଚାୟତର ବିକାଶ ସଙ୍କୁଚିତ, ସାଂସଦ ପ୍ରଭାସ ସିଂଙ୍କ ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ବ୍ୟାଙ୍କ ସେବା ଅପହଞ୍ଚ। ସ୍ୱଚ୍ଛ ଭାରତ ଯୋଜନାରେ ଜାଲିଆତି ଅଭିଯୋଗ, ସରପଞ୍ଚ କହିଲେ ଚାଲିଛି ଉନ୍ନୟନ କାମ। ଏବଂ ସୁନ୍ଦରଗଡ଼ ଭଳି ରାଜ୍ୟବ୍ୟାପୀ ହକି ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ, ଗ୍ରାମାଞ୍ଚଳରେ ହକି ଟୁର୍ଣ୍ଣାମେଣ୍ଟ ଓ ତାଲିମ ଶିବିର ଆୟୋଜନକୁ ସାଂସଦ ଦିଲ୍ଲୀପଙ୍କ ଗୁରୁତ୍ୱ, ସ୍ୟାଣ୍ଡ ଆଷ୍ଟ୍ରୋ ଟର୍ଫ ଓ ହକି ନର୍ସରୀ ନିର୍ମାଣ ଦିଗରେ ସରକାରୀ ସହାୟତା ପାଇଁ ସୂଚନା। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର, ଜିଲ୍ଲା ରିପୋର୍ଟ। ପୁଣି ଚର୍ଚ୍ଚାରେ ପୁରୀ ସମ ଯାଜପୁର ଓଭରବ୍ରିଜ, ଏଥର ବ୍ରିଜ୍ ନୁହେଁ, ଆପ୍ରୋଚ୍ ରୋଡ୍କୁ ନେଇ ଚର୍ଚ୍ଚା। ଛଅ ମାସ ବିତିନି, ଧୋଇଯାଇଛି ଆପ୍ରୋଚ୍ ରୋଡ୍, ଯାତାୟତ ପାଇଁ ବଡ଼ ହଇରାଣ ହେଉଛନ୍ତି ବ୍ରିଜ୍ ପାଖ ଗାଁ ଲୋକେ। ମା ଉଗ୍ରତାରାଙ୍କ ଭସାଣ ଉତ୍ସବକୁ ନେଇ ବି ଚିନ୍ତା ବଢ଼ିଛି। ଆପ୍ରୋଚ୍ ରୋଡ୍ କାମର ମାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗାଁ ଲୋକେ। ବ୍ୟାପକ ପିସି କାରବାର ହୋଇଥିବା ମଧ୍ୟ ଅଭିଯୋଗ ଆସିଛି। କେତେବେଳେ ଓଭରବ୍ରିଜ୍ ଦବିଲା ତ କେତେବେଳେ ଆପ୍ରୋଚ୍ ରୋଡ୍ରେ ନିଆଁ ଲାଗିଲା, ଆଉ ଏବେ ପୁରା ଧସି ଯାଇଛି ଆପ୍ରୋଚ୍ ରୋଡ୍। ଦେଖନ୍ତୁ କିଭଳି ରାସ୍ତା ଦବିଯାଇଛି, 12 ଫୁଟ, ଯାତାୟତ ପାଇଁ ବାଟ ସମ୍ପୂର୍ଣ୍ଣ ବନ୍ଦ। ବ୍ରିଜ୍ ସଂଲଗ୍ନ ଆପ୍ରୋଚ୍ ରୋଡ୍ରେ ନିଆଁ ଲାଗିବା ପରେ ଏହାର ସ୍ଥାୟୀ ସୁରକ୍ଷା ପାଇଁ ଆପ୍ରୋଚ୍ ରୋଡ୍ର ପ୍ରଶସ୍ତିକରଣ କରାଯାଇଥିଲା। ରଥଯାତ୍ରା ବେଳେ ବୀରଗୋବିନ୍ଦପୁର ପଟୁ ସମଜାଜପୁର ଆଡ଼କୁ ତିଆରି ହୋଇଥିଲା ଏହି ରାସ୍ତା। ଛଅ ମାସ ବିତିନି, ପୁରା ଧୋଇଯାଇଛି ଏହି ଆପ୍ରୋଚ୍ ରୋଡ୍, ଯାତାୟତ ପାଇଁ ହନ୍ତସନ୍ତ ହେଉଛନ୍ତି ଆଖପାଖ ଗାଁ ଘଣ୍ଟାର ଲୋକେ। ତା ଛଡ଼ା ଆଗକୁ କାଳୀପୂଜା, ଏହି ରାସ୍ତା ଦେଇ ସମଜାଜପୁରରୁ ମା ଉଗ୍ରତାରା ବୀରଗୋବିନ୍ଦପୁରରେ ମା ଦକ୍ଷିଣ କାଳୀଙ୍କୁ ନିଆଯିବ ଭସାଣ ଉତ୍ସବରେ। ତା ପୂର୍ବରୁ ରାସ୍ତା କାମ ନ ହେଲେ ବଡ଼ ସମସ୍ୟା ହେବ। ଦେବୀ ବି ବିସର୍ଜନ କରିବା ପାଇଁ ଆମର ଭାର୍ଗ ବି ଯାଆନ୍ତି, କେଉଁ ରାସ୍ତାରେ ଆମେ ନେବୁ ବୋଲି ଏବେ ବି ଚିନ୍ତା କରିପାରୁନୁ। ଆମେ କେମିତି ନେବୁ, କେମିତି ନେଇ ବିସର୍ଜନ କରିବୁ, ୟା ପ୍ରତି କୌଣସି ଲୋକ ବି ଧ୍ୟାନ ଦେଉନାହାନ୍ତି। କୌଣସି MLA ମନ୍ତ୍ରୀ ଯେଉଁମାନଙ୍କ ପାଖକୁ ବି ଆମେ ଗଲୁ, ଆମକୁ କହୁଛନ୍ତି ମୁଠେ ମୁଠେ ନିଅ, ବାଲି ବି ଛିଞ୍ଚି ଦିଅ। ବାଲି ଛିଞ୍ଚି ଦେଲେ କ'ଣ ଏଇ ଜାଗାରେ ଏଇ ରାସ୍ତା ରହିବ? ନହେଲେ ବର୍ତ୍ତମାନ ଯେଉଁ ନିର୍ମାଣ କାମ ହେଉଛି, ଏଥିରେ କିଏ ଦାୟୀ ହେବ? ସରକାର ଦାୟୀ ହେବ, ଆମେ ଯେଉଁ ଅସୁବିଧା ଭୋଗୁଛୁ ବର୍ତ୍ତମାନ କିଏ ଦାୟୀ? ସରକାର ଦାୟୀ। ଅଭିଯୋଗ ହେଉଛି ଏ ରାସ୍ତା ନିର୍ମାଣରେ ହୋଇଛି ବ୍ୟାପକ ଦୁର୍ନୀତି, ପ୍ରବଳ ପିସି କାରବାର କରାଯାଇଛି, ନିମ୍ନମାନର କାମ କରି ଅର୍ଥ ଆତ୍ମସାତ କରାଯାଇଛି। ଜିଲ୍ଲା ପ୍ରଶାସନ କହିଛି ସ୍ଥାୟୀ ଆପ୍ରୋଚ୍ ରୋଡ୍ ପାଇଁ NH କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଛି, ଆସନ୍ତା 13 ତାରିଖରେ ସବୁ ବିଭାଗର ଅଧିକାରୀଙ୍କୁ ନେଇ ଏକ ବୈଠକ ବସିବ। ଆଜ୍ଞା କ'ଣ, ଏଠି ତ ସବୁ ପିସି କାରବାର ହେଉଛି, ଆଉ ରାସ୍ତା ଏଠି ହବ କ'ଣ? ଏଠି ତ ଆମରି କଥା କେହି ଶୁଣୁନାହାନ୍ତି, ଏଠି ସବୁ ନିମ୍ନ ସ୍ତରର ଲୋକ ରହିଲେ ଏଠି ଏମାନଙ୍କ କଥା କିଏ ଜାଣୁଛି? ଆପ୍ରୋଚ୍ ରୋଡ୍ ଯେଉଁ ରାସ୍ତା ସଂଯୋଗ କରୁଛି ସେ ଭୁଷୁଡ଼ି ଗଲାଣି, ବ୍ରିଜ୍ ମଧ୍ୟ ଧସେଇକରି ତଳୁ ଖସିଲାଣି। ଏ ନିମ୍ନମାନର କାମ ଏ ସରକାରର, ଗୋଟିକ ପରେ ଗୋଟିଏ ବ୍ରିଜ୍ ଭୁଷୁଡ଼ିଛି, ଖାଲି ବାକି ରହିଛି, ସରକାର କେବେ ଭୁଷୁଡ଼ିବ? ଆମେ ଆପଣ ଜାଣିଛନ୍ତି ଆମର 13 ତାରିଖରେ ପ୍ରସ୍ତୁତ ବୈଠକ ହେବ, ସେ ବାବଦରେ ଆମେ ଆଲୋଚନା କରିବୁ। ପ୍ରଶାସନିକ ଅଧିକାରୀ ସହିତ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ ରହିବେ, ଆବଶ୍ୟକ ପଡ଼ିଲେ ମରାମତି କରିବେ। ସମଜାଜପୁର ବ୍ରିଜ୍ ଭୁବନେଶ୍ୱର ପୁରୀ କୋଣାର୍କ ତ୍ରିଭୁଜ କ୍ଷେତ୍ରରେ ଗମନାଗମନ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ବ୍ରିଜ୍କୁ ନେଇ ବାରମ୍ବାର ସୃଷ୍ଟି ହେଉଛି ସମସ୍ୟା, ଅଡୁଆରେ ପଡୁଛନ୍ତି ଉଭୟ ଜନତା ଓ ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଦେବାଶିଷ ସିଂହରାନ ଏବଂ ଅକ୍ଷୟ ମିଶ୍ର, ଇଟିଭି ନ୍ୟୁଜ୍। ଏବେ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ବିଭାଗ ଆଦର୍ଶ ବିକାଶ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ସୁକୁଡ଼ା ପଞ୍ଚାୟତ, ସାଂସଦ ପ୍ରଭାସ ସିଂଙ୍କ ପୋଷ୍ୟ ଗାଁ। 2015 ଫେବୃଆରୀରେ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଘୋଷଣା କରିଛନ୍ତି ସାଂସଦ, ହେଲେ ଶିକ୍ଷା, ସ୍ୱାସ୍ଥ୍ୟ ଓ ବ୍ୟାଙ୍କ ସେବାରେ ପଞ୍ଚାୟତ ବହୁ ପଛରେ ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳ ବାସିନ୍ଦା।
ସ୍ୱଚ୍ଛ ଭାରତ ଯୋଜନା ଏବଂ ବିପିଏଲ୍ ପରିବାରଙ୍କୁ ଘର ପ୍ରଦାନରେ ଜାଲିଆତି ଅଭିଯୋଗ କରିଛନ୍ତି ହିତାଧିକାରୀ। ସରପଞ୍ଚ କହୁଛନ୍ତି ସାଂସଦ ପାଣ୍ଠିରୁ ଚାଲିଛି ଶିକ୍ଷା ଓ ବିଦ୍ୟୁତିକରଣର ବିକାଶ, ଠିକ୍ ସମୟରେ କେନ୍ଦ୍ରୀୟ ଅନୁଦାନ ମିଳୁନଥିବା ଅଭିଯୋଗ କରିଛନ୍ତି ସାଂସଦ। ଭଟାଲି ବ୍ଲକର ବାଞ୍ଜିପାଲି ତଳା ଓ ନଳିଚୁଆ ଗାଁକୁ ନେଇ ଗଠିତ ସୁକୁଡ଼ା ପଞ୍ଚାୟତ 2015 ବରଗଡ଼ ସାଂସଦ ପ୍ରଭାସ ସିଂ ଏହି ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଘୋଷଣା କରିଥିଲେ। 6500 ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ପଞ୍ଚାୟତବାସୀଙ୍କୁ ମିଳିଛି ବିଜୁଳି ଓ ପାନୀୟ ଜଳର ସୁବିଧା, ହେଲେ ଗମନାଗମନ, ସ୍ୱାସ୍ଥ୍ୟ ଓ ବ୍ୟାଙ୍କ ସେବାର ଅଭାବ ରହିଛି ବୋଲି କହିଛନ୍ତି ଲୋକେ। ନିୟମିତ ଖନନ ସଫେଇ ଅଭାବରୁ ପରିତ୍ୟକ୍ତ ହୋଇ ପଡ଼ିରହିଛି ଗାଁ ପୋଖରୀ। ଏପ୍ଲା କହିଛନ୍ତି ଯଦି ନା ଆଇ ସିଏ ଆସିଲା ତମ ବୁଝନ କେନ୍ଦା କେନ୍ଦା କରିବି ସେଇଟା ମିଳୁଛି ବୋଲି ତ ହେନ୍ତା ଲାଗୁଛି। ଆମର ନମ୍ବର କି ଆସିଲା ତମ ବୁଝନ୍ତି ସରପଞ୍ଚ କହିଥିଲେ ନହେଲେ ମିଳିପାରିଲା ସମସ୍ୟା ବୋଲେ ଯେହେତୁ ସାଂସଦ ଆଦର୍ଶ ଗ୍ରାମରେ ମାନେ ମେଡିକାଲ ପ୍ରୋବ୍ଲେମ ବ୍ୟାଙ୍କ ପ୍ରୋବ୍ଲେମ ବେଶୀ ଆଜି ନାଇଁ ଆଜ୍ଞା ନା ନା ଆଜ୍ଞା ବ୍ୟାଙ୍କର ବି ସୁବିଧା ନାହିଁ। ଆମେ ଭଟଲି ବ୍ରାଞ୍ଚକୁ ଯାଉଛୁ ଆଜ୍ଞା 5 କିଲୋମିଟର ଆଜ୍ଞା। ସୁକୁଡ଼ାର ଅନେକ ବିପିଏଲ୍ ପରିବାରକୁ ମୋ କୁଡ଼ିଆ ଯୋଜନା ଅନ୍ତର୍ଗତ ଘର ମିଳିନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଏହାସହ ସରକାରୀ ଘୋଷଣା ଅନୁଯାୟୀ ଶୌଚାଳୟ ନିର୍ମାଣ ଅନୁଦାନ ମିଳୁନି ଏବଂ ବହୁ ଜାଲିଆତି ହୋଇଛି ବୋଲି ଅଭିଯୋଗ କରିଛନ୍ତି ମହିଳା। ଗାଁ ସ୍କୁଲରେ ପାଚେରୀ ନଥିବାରୁ ଛାତ୍ରଛାତ୍ରୀ ଅସୁରକ୍ଷିତ ମଣୁଛନ୍ତି ଏବଂ ଦେହ ଖରାପ ହେଲେ ଭଟଲି ଯିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ ବୋଲି ଅଭିଯୋଗ ମିଳିଛି। ପେନ୍ ଟାଙ୍କି ହେଲାନ ଯେ ସେଥିରେ ପେନ୍ କେ ସପ୍ଲାଇ ନୁହେଁ ହୁଏ ସବୁ ଆଡ଼କେ, ନହେଲେ ଗାଧବାର ପାଧବାର ଲାଗି ଆମର ସୁବିଧା ହେଇଛି ଯେ ମଇଳା ପେନ୍ ହେଇଛି ନା ନା ସଫା ସୁତରା ଛୁଆମାନେ ସବୁ ଭଟଲି ପଡ଼ି ଯାଉଛନ୍, ହସ୍ପିଟାଲ ବି ଭଟଲି ଗଲେ ଭଟଲି ସବୁ ହସ୍ପିଟାଲ ବି ନାଇଁ ଦାବି କଲେ ବି ନାଇଁ ହେଇପାରବା ପୁରା। ତେବେ ସାଂସଦ ଅନୁଦାନ ପାଣ୍ଠିରୁ ପାଇପ ପାଣି ଯୋଗାଣ ଓ ବିଦ୍ୟୁତିକରଣ କାମ ଜାରି ରହିଛି ବୋଲି କହିଛନ୍ତି ସରପଞ୍ଚ। ଏପଟେ କେନ୍ଦ୍ର ସରକାର ଆଦର୍ଶ ସାଂସଦ ଗ୍ରାମ ଘୋଷଣା ସିନା କରିଦେଲେ, ହେଲେ ବିକାଶ କାମ ପାଇଁ ପାଣ୍ଠି ପ୍ରଦାନରେ ବିଳମ୍ବ କରୁଛନ୍ତି ବୋଲି କହିଛନ୍ତି ବରଗଡ଼ ସାଂସଦ। ସମସ୍ୟା ଯୋଉଟା ଅଛି ଏବେ ଇଲେକ୍ଟ୍ରିଫିକେସନ ପାଇଁ କାମ ଚାଲିଛି ପଞ୍ଚାୟତର 4 ଗାଁରେ ଆଉ 3 ସେମି ହେମାକ୍ସ ଲାଇଟ୍ ଆମର ମାନ୍ୟବର ସାଂସଦଙ୍କ ପାଣ୍ଠିରୁ କାର୍ଯ୍ୟକ୍ଷମ ହୋଇଛି। ଯଦି କିଛି ଫଣ୍ଡ ଆସିବ ଗଭର୍ଣ୍ଣମେଣ୍ଟ କିଛି ଫଣ୍ଡିଂ କରିବ କିଛି ସ୍ପେଶାଲ ତା ପାଇଁ କିଛି ଫଣ୍ଡିଂ ପ୍ରୋଭିଜନ ରହିବ ସେମିତି କିଛି ପ୍ରୋଭିଜନ ନାହିଁ। ସେଠି ଏମ୍ପିଲାଟ ଏବଂ ବିଭିନ୍ନ ସରକାରୀ ଯୋଜନା ଯାହା ଅଛି ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ତାକୁ ଆମେ ସେଠି ଆମେ କାର୍ଯ୍ୟକାରୀ କରୁଛୁ ଏବଂ ବାକି ଯାହା ବି ଅଛି ଆଗାମୀ କରାଯିବ। ଖୁବ୍ ଶୀଘ୍ର ସୁକୁଡ଼ା ବାସିନ୍ଦାଙ୍କୁ ବ୍ୟାଙ୍କ ସେବା ଉପଲବ୍ଧ ହେବ ବୋଲି ସାଂସଦ କହିଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ଇଟିଭି ନ୍ୟୁଜ। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଶୌଚାଳୟର ଅଜଭାଲ। ଦେଶବ୍ୟାପୀ ଶୌଚମୁକ୍ତ ପରିବେଶ ପାଇଁ ଗଦା ଗଦା ବିଜ୍ଞାପନ ପ୍ରସାରିତ ହେଉଛି, ଏଠି କିନ୍ତୁ ହସ୍ପିଟାଲରେ ହିଁ ଦେଖିବାକୁ ମିଳିଛି ଏହାର ଚରମ ବ୍ୟତିକ୍ରମ। ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଶୌଚାଳୟ 5 ବର୍ଷ ଧରି ଅବ୍ୟବହୃତ ହୋଇ ପଡ଼ିରହିଛି, ତେଣୁ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ବାହାରେ ଶୌଚ ହେବାକୁ ବାଧ୍ୟ ହେଉଛନ୍ତି ବୋଲି ଅଭିଯୋଗ ଆସିଛି। ସ୍ୱଚ୍ଛ ଭାରତ ଯୋଜନା ଲାଗି କେନ୍ଦ୍ର ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ଏହାର ସୁଫଳ କେତେ ମିଳୁଛି ତାହା ଏ ଚିତ୍ରରୁ ସ୍ପଷ୍ଟ। ଏ ହେଉଛି ଆଦିବାସୀ ଜିଲ୍ଲା ବହୁଳ ନବରଙ୍ଗପୁର ଜିଲ୍ଲା ହସ୍ପିଟାଲର ଦୃଶ୍ୟ। ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ଲାଗି ଏହି ହସ୍ପିଟାଲ ପରିସରରେ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ଶୌଚାଳୟ, ହେଲେ ଆଜି ଯାଏ ହୋଇନି କାର୍ଯ୍ୟକ୍ଷମ। ହସ୍ପିଟାଲକୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟ ଆଜି ବି ଏଠାରେ ବାହାରକୁ ଯାଇ ଶୌଚ ହେଉଛନ୍ତି, ଲଜ୍ଜା ବୋଧ କଲେ ବି ବାହାରେ ଶୌଚ କରିବାକୁ ମହିଳା ବାଧ୍ୟ ହେଉଛନ୍ତି। ଶୌଚାଳୟ ଗୋଟେ ଦେଲେ ଭଲ ହେଇଥାନ୍ତା, ବାହାରେ ମା ଭଉଣୀ ସମସ୍ତେ ଏଠି ପରିଙ୍ଗରେ ଗାଧୋଉଛନ୍ତି, ଭଲ ହେଉନି ନା ସେଥିପାଇଁ ଗୋଟେ ଶୌଚାଳୟଟା ଦେଲେ ଭଲ ହେଇଥାନ୍ତା। କ'ଣ ଆଜ୍ଞା ସେ ପେସେଣ୍ଟ ତ କ'ଣ ସେଇଠି ରହୁଛି, ଆମର ତ ଗାଧୁଆ ପାଧୁଆ କିଛି ହେଲେ ସୁବିଧା ନାହିଁ, କ'ଣ ଆଜ୍ଞା ଏଇଟା ଭଲ ମେଡିକାଲ ବୋଲିକି ଆସୁଛୁ, କ'ଣ ଏଠି କିଛି ଗୋଟେ ସୁବିଧା ନାହିଁ, ସେ ନଳକୂଆରେ ଗାଧାଉଛୁ, ସେଇଠିରେ ପାଣି ପିଉଛୁ, ସେଇଠି ଗାଧାଉଛୁ ଖୋଲା ଜାଗାରେ। ସରକାର ସମସ୍ତ କ୍ଷେତ୍ରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରୁଛନ୍ତି, ଏଥିପାଇଁ ବ୍ୟାପକ ଟଙ୍କା ମଧ୍ୟ ଆସୁଛି, କିନ୍ତୁ ନବରଙ୍ଗପୁର ଜିଲ୍ଲା ହସ୍ପିଟାଲରେ ଏହି ସେବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ। ଏହାକୁ ଗୁରୁତ୍ୱ ଦେବା ସହ ତୁରନ୍ତ ଏଥିନିମନ୍ତେ ପଦକ୍ଷେପ ନେବେ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମଧ୍ୟରେ ସୁଲଭ ଶୌଚାଳୟ ଖୋଲାଯାଇଛି,
କିନ୍ତୁ ମୁଁ ଜାଣିବାକୁ ପାଇଲି ଆସିଲା ପରେ ଯେ ସେଠି କ'ଣ ଲୋକ ଗଲେ ନାହିଁ ଏବଂ ସେଥିପାଇଁ ସେଇଟା ବ୍ୟବହୃତ ହୋଇପାରିଲା ନାହିଁ ବୋଲି ସୁଲଭ ଇଣ୍ଟରନ୍ୟାସନାଲ୍ ତାକୁ ବନ୍ଦ କରି ରଖିଛି। ଆଗାମୀ ଦିନରେ ନିଶ୍ଚିତ ଆମେ ସୁଲଭ ଇଣ୍ଟରନ୍ୟାସନାଲ୍ ସହିତ କଥାବାର୍ତ୍ତା କରି ପୁନର୍ବାର ସେଟାକୁ ଚାଲୁ କରିବୁ ଏବଂ ଲୋକତାନ୍ତ୍ରିକ ଭିତରେ ସଚେତନତା ବାର୍ତ୍ତା ଆଣିବୁ ଯେ ସେଇଟା ସେମାନେ ବ୍ୟବହାର କରନ୍ତୁ ବୋଲି। ମହିଳାଙ୍କୁ ସମ୍ମାନ ଦେଉଥିବା କଥା କହୁଛନ୍ତି ସରକାର। ନବରଙ୍ଗପୁର ଜିଲ୍ଲା ହସ୍ପିଟାଲର ଏପରି ଅବସ୍ଥା ଦେଖିଲେ ମହିଳାଙ୍କୁ କିପରି ସମ୍ମାନ ଦିଆଯାଉଛି ତାହା ସ୍ପଷ୍ଟ ଜଣାପଡ଼ୁଛି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ଇଟିଭି ନ୍ୟୁଜ୍। ରାଜ୍ୟରେ ହକିକୁ ଅଧିକ ଲୋକପ୍ରିୟ କରିବା ଏବଂ ଲୁକାୟିତ ପ୍ରତିଭାଙ୍କ ପାଇଁ ସୁଯୋଗ ସୃଷ୍ଟି ପାଇଁ ଉଦ୍ୟମ। ସୁନ୍ଦରଗଡ଼ ଜିଲ୍ଲା ଭଳି ରାଜ୍ୟବ୍ୟାପୀ ଗ୍ରାମାଞ୍ଚଳର ହକି ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ପୂର୍ବତନ ଭାରତୀୟ ହକି ଦଳର ଅଧିନାୟକ ତଥା ସାଂସଦ ଦିଲୀପ ତିର୍କି ଜାରି ରଖିଛନ୍ତି ଉଦ୍ୟମ। ବିଭିନ୍ନ ସ୍ଥାନରେ ହକି ଟୁର୍ଣ୍ଣାମେଣ୍ଟର ଆୟୋଜନ କରି ଏହି ଖେଳ ଏବଂ ଖେଳାଳିଙ୍କର ସମସ୍ୟା ସମ୍ପର୍କରେ କରିଛନ୍ତି ଅନୁଧ୍ୟାନ। ଭାରତୀୟ ହକିରେ ଓଡ଼ିଆ ପ୍ରତିଭାଙ୍କର ହ୍ରାସ ପାଉଥିବା ଗର୍ବ ଗୌରବ ଫେରାଇ ଆଣିବାକୁ ପ୍ରୟାସ। ଅତୀତରେ ରାଉରକେଲା ପାନପୋଷ କ୍ରୀଡ଼ା ଛାତ୍ରାବାସରୁ ତାଲିମ ଗ୍ରହଣ କରିଥିବା ଅନେକ ହକି ପ୍ରତିଭା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ନାଁ କରିଛନ୍ତି। ସେହି ପୂର୍ବ ଗୌରବ ଓ ହକି ପ୍ରତି ରୁଚି ସୃଷ୍ଟି କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ସାଂସଦ ଦିଲୀପ ତିର୍କି। ଏହି କ୍ରମରେ ସୁନ୍ଦରଗଡ଼ ଗ୍ରାମାଞ୍ଚଳର ଖେଳାଳିଙ୍କ ପାଇଁ ସୌନାମରା ବରସୁଆଁ ଓ ବଣେଇରେ ସ୍ୟାଣ୍ଡ ଆଷ୍ଟ୍ରୋ ଟର୍ଫ ନିର୍ମାଣ ପାଇଁ କରାଯାଇଛି ଯୋଜନା। ଆମେ ପ୍ଲାନ୍ କରୁଛୁ ଯେଉଁ ଯେଉଁଠି ହକି ଅଛି, ଯେଉଁଠି ରୁରାଲ ଏରିଆରେ ଯେଉଁ ଯେଉଁଠି ହକି ଅଛି, ଯେଭଳି ଭାବରେ ସୌନାମରାରେ ଆମେ ପ୍ଲାନ୍ କରୁଛୁ ଗୋଟେ ସ୍ୟାଣ୍ଡ ଆଷ୍ଟ୍ରୋ ଟର୍ଫ, ସେ ଅଞ୍ଚଳରେ 150-200 ଗାଁ ଟିମ୍ ସେମାନେ ବେନିଫିଟ୍ ନେଇପାରିବେ। ସେଭଳି ଆମେ ବର୍ଷୁଆଁରେ ବଣେଇରେ ବି ପ୍ଲାନ୍ କରୁଛୁ, ସେଠି ବି ହକି ରକିରେ ଅଛି, ସେଠି ଆମେ ଜାଣିପାରିଲୁ, ସେଠି ମଧ୍ୟ ଗୋଟେ ସ୍ୟାଣ୍ଡ ଆଷ୍ଟ୍ରୋଟପ୍ର ଜରୁରତ ଅଛି। ଏଭଳିଆ କେତେଟା ଯେଉଁ ଯେଉଁଠି ହକି ବେଲ୍ଟ ଅଛି। ହକିକୁ ଲୋକପ୍ରିୟ କରିବା ସହ ଜାତୀୟ ଦଳରେ ଓଡ଼ିଶାର ଅଧିକରୁ ଅଧିକ ଖେଳାଳିଙ୍କ ସ୍ଥାନ ପକ୍କା କରିବାକୁ ହେଲେ ଉଚ୍ଚମାନର ପ୍ରଶିକ୍ଷଣ ପ୍ରତି ଜୋର ଦେଇଛନ୍ତି ଦିଲୀପ ତିର୍କି। ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ହକି କୋଚ୍ଙ୍କ ଦ୍ୱାରା ତାଲିମ ଶିବିର, ରାଜ୍ୟରେ ଅଧିକ ଏକାଡେମୀ ଓ ହକି ନର୍ସରୀ ପ୍ରତିଷ୍ଠା ପାଇଁ ବି ଜୋର ଦେଇଛନ୍ତି ଦିଲୀପ ତିର୍କି। ଆମକୁ କୋଚିଂ ଉପରେ, ଟ୍ରେନିଂ ଉପରେ ଆମକୁ ଆହୁରି ଧ୍ୟାନ ଦେବାକୁ ପଡ଼ିବ। ଫିଟନେସ୍ ଉପରେ, ସ୍କିଲ୍ ଉପରେ, ଟେକ୍ନିକ୍ ଉପରେ ଆମକୁ ଆହୁରି ଧ୍ୟାନ ଦେବାକୁ ପଡ଼ିବ। କାହିଁକି ଆମେ ଆମ ପାଖରେ ଫିଟନେସ୍ ପ୍ଲେୟର୍ ଅଛନ୍ତି, ଫିଟ୍ ଅଛନ୍ତି, କିନ୍ତୁ କିଭଳି ଭାବରେ ଏହାକୁ ଟେକ୍ନିକାଲି ଆଉ କେମିତି ବେଟର୍ ହୋଇପାରିବେ, ସାର୍ପ ହୋଇପାରିବେ, ଫିନିସିଂ କେମିତି ହୋଇପାରିବ, ଏହା ଉପରେ ଆମକୁ ସ୍ପିଡ୍ ତାଙ୍କର କେମିତି ବଢ଼ିପାରିବ। ଏଠାରେ ସୂଚନା ଯୋଗ୍ୟ ଯେ ସ୍ୟାଣ୍ଡ ଆଷ୍ଟ୍ରୋ ଟର୍ଫ ପାଇଁ ବିଦ୍ୟୁତ୍ ରକ୍ଷଣାବେକ୍ଷଣ ଖର୍ଚ୍ଚର ଆବଶ୍ୟକତା ନଥାଏ। ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପାଣ୍ଠିର ଅନୁଦାନରେ ଏହି ଟର୍ଫ ନିର୍ମାଣ ହେବ ବୋଲି କହିଛନ୍ତି ଦିଲୀପ ତିର୍କି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନିରଞ୍ଜନ ମହାପାତ୍ର, ଇଟିଭି ନ୍ୟୁଜ୍। ସମ୍ବଲପୁର ସଦର ଡାକ୍ତରଖାନାରୁ ନବଜାତକ ଚୋରି ଘଟଣାର ତନାଘନା କରୁଛି ପୋଲିସ। ବରଗଡ଼ର ଏକ ଦମ୍ପତିଙ୍କୁ ଅଟକ ରଖି ପଚରାଉଚରା କରୁଛି ଟାଉନ୍ ଥାନା ପୋଲିସ। ଗତ ମାର୍ଚ୍ଚ 23 ତାରିଖରେ ସମ୍ବଲପୁର ଜିଲ୍ଲା ସଦର ଡାକ୍ତରଖାନାର ପ୍ରସୂତି ୱାର୍ଡରୁ ନବଜାତକ ପୁତ୍ର ଚୋରି ହୋଇଥିଲା। ଏନେଇ ସିସିଟିଭି ଫୁଟେଜ୍ ମଧ୍ୟ ଜାରି ହୋଇଥିଲା। ଏହାପରେ ବିଭିନ୍ନ ଅଞ୍ଚଳ ଖୋଜାଖୋଜି କରିଥିଲେ ମଧ୍ୟ ପୋଲିସକୁ ସଫଳତା ମିଳିନଥିଲା। ବରଗଡ଼ରେ ଜଣେ ଦମ୍ପତିଙ୍କ ପାଖରେ ଶିଶୁପୁତ୍ର ଥିବା ଖବର ଜଣାପଡ଼ିବା ପରେ ଗତକାଲିଠୁ ତଦନ୍ତ କରୁଛି ପୋଲିସ। ସମ୍ବଲପୁର ଜିଲ୍ଲା ଆମେଲିପାଣି ଗାଁର ଗୀତାଞ୍ଜଳି ଏବଂ ଅନିରୁଦ୍ଧଙ୍କ ପୁତ୍ର ମାର୍ଚ୍ଚ 23 ତାରିଖରେ ଜନ୍ମ ହୋଇଥିଲା। 24 ଘଣ୍ଟା ନ ପୂରୁଣୁ ମା କୋଳରୁ ଚୋରି ହୋଇଯାଇଥିଲା ଶିଶୁପୁତ୍ର। ତେବେ ଶିଶୁପୁତ୍ରକୁ ଚିହ୍ନିବା ପାଇଁ ଡିଏନ୍ଏ ଟେଷ୍ଟ କରାଯିବ ବୋଲି ସମ୍ବଲପୁର ଏସ୍ପି ସଞ୍ଜୀବ ଆରୋରା କହିଛନ୍ତି। ନିଜ ହାତରେ ଝିଅର ଜୀବନ ନେଲା ମା, ଆଉ ହତ୍ୟାକାରୀ ସ୍ତ୍ରୀକୁ ବରଦାସ୍ତ କରିପାରିଲା ନାହିଁ ସ୍ୱାମୀ। ଯେଉଁ ଠେଙ୍ଗାରେ ଝିଅକୁ ପିଟି ହତ୍ୟା କରିଥିଲା ସ୍ତ୍ରୀ, ସେହି ଠେଙ୍ଗାରେ ପିଟି ପିଟି ତାର ପ୍ରାଣ ନାଇଯାଇଛି। ଆକ୍ରମଣରେ ଗୁରୁତର ଆହତ ହୋଇଛି 3 ବର୍ଷର ପୁଅ। ମାଲକାନଗିରି ଗଡ଼ିପୁଟ ଗାଁର ଏ ବିଭତ୍ସ ଘଟଣା ପୁରା ଅଞ୍ଚଳରେ ସୃଷ୍ଟି କରିଛି ଚାଞ୍ଚଲ୍ୟ। ପାରିବାରିକ କଳହର ଭୟଙ୍କର ପରିଣତି, ମା ନେଲା ଝିଅର ଜୀବନ, ଆଉ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ବାପା ମାଆର କଳି ଭିତରେ ପଳି ପଡ଼ିଗଲା ଝିଅ, ଗୁରୁତର ଆହତ ହେଲା 3 ବର୍ଷର ପୁଅ। ମାଲକାନଗିରି ଗଡ଼ିପୁଟ ଗାଁର ଏ ପରିବାର ଏବେ ନିଶେଷ ପ୍ରାୟ। 6 ବର୍ଷର ଝିଅ ଅଞ୍ଜଳିକୁ ଠେଙ୍ଗାରେ ପିଟି ହତ୍ୟା କରିଛି ଲକ୍ଷ୍ମଣ ଖରାଙ୍କ ସ୍ତ୍ରୀ ପତି। ଆକ୍ରମଣରେ ଗୁରୁତର ଆହତ ହୋଇଛି ପୁଅ ଅର୍ଜୁନ। ସ୍ତ୍ରୀ ପିଶାଚିନି ପାଲଟିବା ଦେଖି ତାର ପ୍ରାଣ ନେଇଯାଇଛନ୍ତି ଲକ୍ଷ୍ମଣ।
ଯେଉଁ ଠେଙ୍ଗାରେ ଝିଅକୁ ପିଟି ପିଟି ମାରିଥିଲା ବତି, ସେଇ ଠେଙ୍ଗାରେ ପିଟି ସ୍ତ୍ରୀକୁ ହତ୍ୟା କରିଛନ୍ତି ଲକ୍ଷ୍ମଣ। ଏ ମଦ ଖାଇଲା ମୁଁ ଗୋରୁ ବାଟେ ଯାଇଥିଲି, ଆସିକରି ନାଇଁ ଛୁଆମାନଙ୍କୁ ଆଗା ମୋର ଝିଅମାନଙ୍କୁ ମାରି ଡୁଲାଇ ଦେଇଛି ବୋଲି ଗୋରୁ ପାଖରେ ଆସି ମୁଁ ତାକୁ ଟେଙ୍ଗସଙ୍ଗ ମାରି ଚପାଇ ଦେଲି। କୁହାଯାଉଛି ସାମାନ୍ୟ କଥାରୁ ବହିଛି ରକ୍ତର ନଈ। ମଦ ନିଶାରେ ଚୋର ସ୍ୱାମୀ ସ୍ତ୍ରୀ ନିଜ ହାତରେ ସାରି ଦେଇଛନ୍ତି ସଂସାର। ଲକ୍ଷ୍ମଣଙ୍କୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ଠେଙ୍ଗା ଜବତ କରିଛି ପୁଲିସ। ଆଗ ଆଗରୁ ବୋଲି ମଦ ପିଆ ପିଇ ଗଣ୍ଡଗୋଳ ସବୁବେଳେ ତାଙ୍କର ଗାଁରେ ବି ମିଟିଂ କରି ବସିକରି ତାଙ୍କୁ କୁହାହେଲା ଏମିତି ମଦ ମଦ ପିଅ ନାହିଁ ଏମିତି ଗଣ୍ଡଗୋଳ ହେଲେ ଭଲ ନାହିଁ ବୋଲି ଆମେ ସବୁବେଳେ କହିବା। ତାପରେ ସେ କିଏ ମାରିଲା ଆଜ୍ଞା ଆମର କିଏ ଜାଣିଛି, ସେ ଅଣ୍ଡରା କହିଲା ଏବେ ନିଜେ ମୁଇଁ ମାରିଛି ବୋଲି ବୋଲେ ସେ ଛୁଆକେ ସେ ମାରିଦେଲା, ମାରିଦେବାରୁ ମୁଇଁ ସେ ମାରିଦେଇକରି ଗିନା ଖଡ଼ୁକା ଦେଇଥିଲା ସେଠାରୁ ମିଟିଂ ସବୁ ମାରିଲି। ତାଙ୍କ ଝିଅ ପ୍ରାୟ 4 ବର୍ଷ ହେବ ଅଞ୍ଜଳି ଖରା ଉଠିକି ସିଏ ମରି ପଡ଼ିଛି ଏବଂ ତାଙ୍କର ପୁଅ ପବିତ୍ର ସିଏ ଅନକନସିୟସ୍ ଷ୍ଟେଜ୍ରେ ପଡ଼ିଛି। ସେ ତାଙ୍କ ସ୍ୱାମୀ ଯେତେବେଳେ ପଚାରିଲେ ଘରୋଇ କଳହରୁ ତାଙ୍କ ଝିଅକୁ ମାରିଦେଇଛି ଏବଂ ତାକୁ ବାଡ଼ିକି ପକାଇ ଦେଇଛି। ଆମେ ଆକ୍ୟୁଜ୍କୁ ଆରେଷ୍ଟ କରିକି ରଖିଛୁ ଏବଂ ଡେଡ୍ ବଡ଼ିକି ପଠାଇଛୁ ପିଏମ୍ ପାଇଁ। ମୃତ୍ୟୁ କୂଳରେ ଶୋଇଯାଇଛି ଭଉଣୀ ଅଞ୍ଜଳି, ବାପା ମାରିଦେଇଛି ମାଆକୁ। ହତ୍ୟାକାଣ୍ଡକୁ ସ୍ୱୀକାର କରି ଆଇନର ଲୁହା ପାଚେରୀ ଭିତରକୁ ଚାଲିଯାଇଛି ବାପା। ଡାକ୍ତରଖାନାରେ ଚିକିତ୍ସାଧୀନ 3 ବର୍ଷର ପୁଅ ଅର୍ଜୁନ କାହା ଭରସା ଓ ସାହାରାରେ ଜିମ୍ବ ତାକୁ ନେଇ ଢେର ଅନିଶ୍ଚିତତା। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ଇଟିଭି ନ୍ୟୁଜ୍। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ଅବ୍ୟବସ୍ଥା ବିରୋଧରେ ମାନବ ଅଧିକାର ସୁରକ୍ଷା ମଞ୍ଚର ଅଭିନବ ଘଣ୍ଟା ବଜା ପ୍ରତିବାଦ ଜାରି ରହିଛି। 3 ମାସ ଧରି ମେଡିକାଲ ମୁଖ୍ୟ ଫାଟକ ସମ୍ମୁଖରେ ପ୍ରତ୍ୟେକ ସୋମବାର ଦିନ ଘଣ୍ଟ ବାଡ଼େଇ ବିକ୍ଷୋଭ କରୁଛନ୍ତି ମଞ୍ଚର ସଦସ୍ୟ, ବୁଦ୍ଧିଜୀବୀ ଓ ସମାଜସେବୀ। ବୁଲାସ୍ଥିତ ମହାନଦୀ କୋଲ୍ଡଫିଲ୍ଡ ସମ୍ମୁଖରେ 11 ଦଫା ଦାବି ନେଇ ଶ୍ରମିକଙ୍କ ଆନ୍ଦୋଳନ। ଓଡ଼ିଶା କୋଲିଆରୀ ମଜଦୁର ସଂଘ ପକ୍ଷରୁ କମ୍ପାନୀ ମୁଖ୍ୟାଳୟ ସମ୍ମୁଖରେ କରାଯାଇଛି ବିକ୍ଷୋଭ ଧାରଣା। ଶ୍ରମିକଙ୍କ ଉତ୍ତରାଧିକାରୀଙ୍କୁ ନିଯୁକ୍ତି, ଭୂତଳ କାର୍ଯ୍ୟ ଭତ୍ତା କାର୍ଯ୍ୟକାରୀ କରିବା ଆଦି ଦାବି ନେଇ ଏହି ଆନ୍ଦୋଳନ କରାଯାଇଛି। ନଭେମ୍ବର 6ରେ ସର୍ବଭାରତୀୟ କୋଇଲା ଖଣିରେ କାର୍ଯ୍ୟ ବନ୍ଦ ପାଇଁ ନିଷ୍ପତ୍ତି ନେଇଛି ସଂଘ। ଦେଶବ୍ୟାପୀ ଅନୁଷ୍ଠିତ ହୋଇଛି ଭାରତୀୟ ଡାକ ସେବା ସପ୍ତାହ। ଏହି ଅବସରରେ ବ୍ରହ୍ମପୁର ଡାକ କ୍ଷେତ୍ର ଅନ୍ତର୍ଗତ 10ଟି ଜିଲ୍ଲାରେ ଗ୍ରାହକଙ୍କୁ ଭାରତୀୟ ଡାକର ବିଭିନ୍ନ ସେବା ସୁବିଧା ପ୍ରତି ଆକୃଷ୍ଟ କରିବାକୁ କରାଯାଉଛି ସଚେତନତା କାର୍ଯ୍ୟକ୍ରମ। ଏହି କ୍ରମରେ ସୋମବାର ବିଶ୍ୱ ଡାକ ଦିବସ ପାଳନ ହୋଇଯାଇଥିବା ସହ 10 ତାରିଖରେ ଡାକଘର ସଞ୍ଚୟ, 11 ତାରିଖରେ ଡାକ ଜୀବନ ବୀମା ଦିବସ, 12ରେ ଡାକ ଟିକେଟ୍ ସଂଗ୍ରହ, 13ରେ ବିଜନେସ୍ ଡେଭଲପମେଣ୍ଟ ଦିବସ ଓ 14ରେ ଅନୁଷ୍ଠିତ ହେବ ଡାକ ଦିବସ। ପୁରୀକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଖୁସିର ଖବର, ସମୁଦ୍ରରେ ଏବେ ହୋବର କ୍ରାଫ୍ଟର ବୁଲିବାର ମଜା ନେଇପାରିବେ ପର୍ଯ୍ୟଟକ। ରାଜ୍ୟରେ ପ୍ରଥମ ଥର ପର୍ଯ୍ୟଟକଙ୍କ ପାଇଁ ଏଭଳି ହୋବର କ୍ରାଫ୍ଟ ଅଣାଯାଇଛି। ଏହାର ଟେଷ୍ଟ ରନ୍ ସଫଳ ହୋଇଛି ଏବଂ ଏହା ଉଭୟ ବାଲି ଓ ପାଣିରେ ଚାଲିପାରୁଛି। ଆମେରିକାରୁ ଆସୁଥିବା ପ୍ରଶିକ୍ଷକ ସମୁଦ୍ରକୂଳ ନଳିଆଙ୍କୁ ଏହାକୁ ଚଳାଇବାକୁ ପ୍ରଶିକ୍ଷଣ ଦେଉଛନ୍ତି। ପୁରୀନି 6 ମାସ ଧସିଲା ପୁରୀ ସମ ଯାଜପୁର ଆପ୍ରୋଚ୍ ରୋଡ୍, ଯାତାୟତ ପାଇଁ ଲୋକେ ହନ୍ତସନ୍ତ, ବ୍ୟାପକ ପିସି କାରବାର ଅଭିଯୋଗ। ଉପଜିଲ୍ଲାପାଳ କହିଲେ ସ୍ଥାୟୀ ରାସ୍ତା ପାଇଁ ଖୁବ୍ ଶୀଘ୍ର ବସିବ ବୈଠକ। ନିଶା ହେଲା କାଳ, ସ୍ତ୍ରୀର ଠେଙ୍ଗା ମାଡ଼ରେ ଝିଅ ମୃତ, ପୁଅ ଗୁରୁତର, ଉତ୍ତ୍ୟକ୍ତ ସ୍ୱାମୀର ପ୍ରହାରରେ ସ୍ତ୍ରୀ ମୃତ, ମାଲକାନଗିରି ଗଡ଼ିପୁଟରେ ଅଭାବନୀୟ ଘଟଣା। ସମ୍ବଲପୁର ସଦର ଡାକ୍ତରଖାନାରୁ ଶିଶୁପୁତ୍ର ଚୋରି ଘଟଣାରେ ତନାଘନା, ଏସ୍ପି କହିଲେ ପରିଚୟ ପାଇଁ କରାଯିବ ଡିଏନ୍ଏ ଟେଷ୍ଟ, ବରଗଡ଼ର ଦମ୍ପତିଙ୍କୁ ପଚରାଉଚରା। ବଡ଼ବୁଦା ପାଲଟିଛି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶୌଚାଳୟ, ବାହାରେ ଶୌଚ ପାଇଁ ବାଧ୍ୟ ରୋଗୀ ଓ ସମ୍ପର୍କୀୟ, ଶୌଚାଳୟ ଅଚଳ ହେବା ନେଇ ଅଧିକାରୀ ରୋଗୀଙ୍କ ଆରୋପ ପ୍ରତ୍ୟାରୋପ। ବରଗଡ଼ ଭଟଲି ବ୍ଲକ ସୁକୁଡ଼ା ପଞ୍ଚାୟତର ବିକାଶ ସଙ୍କୁଚିତ, ସାଂସଦ ପ୍ରଭାସ ସିଂଙ୍କ ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ବ୍ୟାଙ୍କ ସେବା ଅପହଞ୍ଚ, ସ୍ୱଚ୍ଛ ଭାରତ ଯୋଜନାରେ ଜାଲିଆତି ଅଭିଯୋଗ, ସରପଞ୍ଚ କହିଲେ ଚାଲିଛି ଉନ୍ନୟନ କାମ। ଏବଂ ସୁନ୍ଦରଗଡ଼ ଭଳି ରାଜ୍ୟବ୍ୟାପୀ ହକି ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ, ଗ୍ରାମାଞ୍ଚଳରେ ହକି ଟୁର୍ଣ୍ଣାମେଣ୍ଟ ଓ ତାଲିମ ଶିବିର ଆୟୋଜନକୁ ସାଂସଦ ଦିଲ୍ଲୀପଙ୍କ ଗୁରୁତ୍ୱ, ସ୍ୟାଣ୍ଡ ଆଷ୍ଟ୍ରୋ ଟର୍ଫ ଓ ହକି ନର୍ସରୀ ନିର୍ମାଣ ଦିଗରେ ସରକାରୀ ସହାୟତା ପାଇଁ ସୂଚନା। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ, ସମୟ ହୋଇଛି ବୁଲେଟିନକୁ, ଏଇ ଠକୁଛୁ, ନମସ୍କାର।